ମ୍ୟୁଜିୟମରେ ଦର୍ଶକଙ୍କ ସେବାରେ ନିୟୋଜିତ ହୋଇଛି ରୋବୋଟ। ମଣିଷ ପରି ଲୋକଙ୍କୁ ପଚାରୁଛି ହାଲଚାଲ। ମ୍ୟୁଜିୟମ ଅଫ୍ ଦ ଫ୍ୟୁଚରରେ ହ୍ୟୁମାନଏଡ୍ ରୋବୋଟକୁ ନେଇ ଚର୍ଚ୍ଚା। ଦୁବାଇର ମ୍ୟୁଜିୟମ ଅଫ୍ ଦ ଫ୍ୟୁଜ୍ କର୍ତ୍ତୃପକ୍ଷ ସେମାନଙ୍କ ସହ ଆଉ ଜଣେ ନୂଆ ମେମ୍ବରକୁ ସାମିଲ କରିବାକୁ ଯାଉଛନ୍ତି। ତେବେ ନୂଆ ମେମ୍ବର ହେଉଛନ୍ତି ହ୍ୟୁମାନଏଡ୍ ରୋବୋ, ଯାହାର ନାଁ ହେଉଛି ଆମିକା। ତେବେ ହ୍ୟୁମାନଏଡ୍ ରୋବୋକୁ ପ୍ରଦର୍ଶନ ପାଇଁ ନୁହେଁ, ବରଂ ମ୍ୟୁଜିୟମ ବୁଲାଇବାକୁ ଆସୁଥିବା ଦର୍ଶକଙ୍କ ସେବାରେ ନିୟୋଜିତ କରାଯିବ। ସଂଗ୍ରହାଳୟକୁ ଆସୁଥିବା ଦର୍ଶକଙ୍କୁ ପ୍ରଥମେ ଆମିକା ଶୁଭେଚ୍ଛା ଜଣାଇବ, ଏହାପରେ ସେମାନଙ୍କୁ ଆମିକା ସଂଗ୍ରହାଳୟ ବୁଲି ଦେଖାଇବ। ଖାଲି ସେତିକି ନୁହେଁ, ଆମିକା ଦର୍ଶକଙ୍କ ସବୁ ପ୍ରଶ୍ନର ଉତ୍ତର ମଧ୍ୟ ଦେବାକୁ ସକ୍ଷମ ବୋଲି କୁହାଯାଉଛି। କଥା କହିବା ସାଙ୍ଗକୁ ଆମିକା ମୁହଁର ଅଙ୍ଗଭଙ୍ଗୀ ମଧ୍ୟ ବଦଳାଇ ପାରିବ। ଆମିକା ଏକାଧିକ ଭାଷାରେ କଥା କହିପାରିବ। ତେବେ ଏସବୁ ଫିଚର୍ସ ପାଇଁ ହ୍ୟୁମାନଏଡ୍ ରୋବୋକୁ ନେଇ ତର୍ଜମା ଜାରି ରହିଥିବା କୁହାଯାଉଛି। ତେବେ ଆମିକା ଫିଚର୍ସ ସମ୍ପର୍କରେ ଅବଗତ କରାଇବା ପାଇଁ ମ୍ୟୁଜିୟମ୍ ଅଫ୍ ଦ ଫ୍ୟୁଚର ଟ୍ୱିଟରରେ ଏହି ହ୍ୟୁମାନଏଡ୍ ରୋବୋର ଭିଡ଼ିଓ ସେୟାର କରିଛି। ଏଥିରେ ଆମିକା ମ୍ୟୁଜିୟମର ଜଣେ ମହିଳା କର୍ମଚାରୀଙ୍କୁ ଶୁଭେଚ୍ଛା ଜଣାଇବା ସହ ସଂଗ୍ରହାଳୟ ବିଷୟରେ କହୁଥିବା ଦେଖିବାକୁ ମିଳିଛି। କନଭଲ୍ଡର ଫନ୍ ଇଞ୍ଜିନିୟର୍ଡ ଆର୍ଟ୍ସ ପକ୍ଷରୁ ଆମିକା କରାଯାଇଛି। ହ୍ୟୁମାନଏଡ୍ ରୋବୋ ଭବିଷ୍ୟତରେ ରୋବୋଟିକ୍ ଟେକ୍ନୋଲୋଜି ପ୍ରତି ଉପଯୋଗୀ ସାବ୍ୟସ୍ତ ହେବ ବୋଲି ଇଞ୍ଜିନିୟର୍ଡ ଆର୍ଟ ପକ୍ଷରୁ କୁହାଯାଇଛି। ତେବେ ଚଳିତ ବର୍ଷ ଫେବୃଆରୀରେ ଦୁବାଇ ଶାସକ ଶେଖ୍ ମହମ୍ମଦ ବିନ୍ ରସିଦ୍ଙ୍କ ଦ୍ୱାରା ଏହି ବିଶାଳ ସଂଗ୍ରହାଳୟ ଲୋକାର୍ପିତ କରାଯାଇଥିଲା। 30,000 ସ୍କୋୟାର ମିଟର ପରିମିତ ସ୍ଥାନରେ 7 ମହଲା ବିଶିଷ୍ଟ ମ୍ୟୁଜିୟମ୍ ଅଫ୍ ଦ ଫ୍ୟୁଚର ତିଆରି ହୋଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।